କୌଣସି ସୁନ୍ଦର ନୃତ୍ୟଶିଳ୍ପୀର ପ୍ରତିଛବି ସାମ୍ନାକୁ ଆସିଲେ ତାଙ୍କ ନୃତ୍ୟ ଏବଂ ତାଙ୍କ ଚେହେରା ଆଖି ଆଗକୁ ଆସେ, କାରଣ ତାଙ୍କ ନୃତ୍ୟ ଥିଲା ଅତ୍ୟନ୍ତ ସ୍ୱର୍ଗୀୟ। ଯେତେବେଳେ ସେ ମଣ୍ଡପ ଉପରକୁ ଯାଆନ୍ତି ସେତେବେଳେ ମଣ୍ଡପର ଶୋଭା ଦୁଇଗୁଣା ହୋଇଯାଏ। ସେଥିପାଇଁ କୁହାଯାଏ ସଂଯୁକ୍ତା ଏବଂ ନୃତ୍ୟ ଦୁହେଁ ଏକା ସହ ହିଁ ଜନ୍ମ ହୋଇଥିଲେ। ଓଡ଼ିଶୀ ନୃତ୍ୟ ହେଉଛି ଏକ ଐଶ୍ୱର୍ଯ୍ୟ ଏବଂ ଏହାକୁ ନିଜ ନୃତ୍ୟରେ ଅଧିକ ଜୀବିତ ଭାବେ ଗଢ଼ି ତୋଳନ୍ତି ଓଡ଼ିଶାର ପ୍ରସିଦ୍ଧ ନୃତ୍ୟଶିଳ୍ପୀ ସଂଯୁକ୍ତା ପାଣିଗ୍ରାହୀ। ଶୁଣାଯାଏ ସେ ଜଗନ୍ନାଥଙ୍କର ଜଣେ ସ୍ୱଚ୍ଛ ଏବଂ ନିର୍ମଳ ପ୍ରେମର ପ୍ରତୀକ ଥିଲେ। ସେତେବେଳେ ପ୍ରଥମ ନାରୀ ଥିଲେ ଯିଏ ନୃତ୍ୟକୁ ଆଦରି ନେଇଥିଲେ, କାରଣ ସେତେବେଳେ କେହି ସାଧାରଣ ନାରୀ ନାଚୁନଥିଲେ। ତାଙ୍କ ବାପାଙ୍କ ବିରୋଧ ସତ୍ତ୍ୱେ ତାଙ୍କ ମାଆଙ୍କ ପ୍ରୋତ୍ସାହନରେ ସେ ନୃତ୍ୟ ଶିକ୍ଷା କରୁଥିଲେ। ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ ମାନ୍ୟତା, ଯାହାର ଘୁଙ୍ଗୁର ଶବ୍ଦରେ, ଯାହାର ପଦର ଛନ୍ଦରେ, ଯାହାର ଭଙ୍ଗୀରେ, ଯାହାର ଭାବରେ ପାଇଛି, ସେ ତ ସଂଯୁକ୍ତ ପାଣିଗ୍ରାହୀ। ତେଣୁ ତାଙ୍କୁ ଛାଡ଼ି ଓଡ଼ିଶୀକୁ ପରିକଳ୍ପନା କରିବା କଷ୍ଟ। ଯଦିଓ ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ର ହୁଅନ୍ତୁ, ପଦ୍ମଶ୍ରୀ ଗୁରୁ ପଙ୍କଜଚରଣ ଦାସ ହୁଅନ୍ତୁ, ଗୁରୁ ଡକ୍ଟର ଦେବପ୍ରସାଦ ଦାସ ହୁଅନ୍ତୁ, ଆପଣ ଧୀରେନ୍ ଗୁରୁଜୀଙ୍କ କଥା କୁହନ୍ତୁ, ଆପଣ କାଳିଚରଣ ପଟ୍ଟନାୟକଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କର ଅବଦାନ ଆମମାନଙ୍କ ପାଇଁ ଅବିସ୍ମରଣୀୟ। କିନ୍ତୁ ପାଞ୍ଚ ଲୋକଙ୍କ ଆଗରେ ନାଚି ଓଡ଼ିଶୀର ସ୍ୱତନ୍ତ୍ରତାକୁ ପ୍ରତିପାଦନ କରିବାରେ ଯିଏ ପ୍ରମୁଖ ଥିଲେ ଏବଂ ଯେଉଁମାନେ ସ୍ୱୀକାର କରିଥିଲେ ଯେ ଇଟ୍ ଇଜ୍ ପୁଅର୍ ଏଡିସନ୍ ଅଫ୍ ଭାରତନାଟ୍ୟମ୍, ଏ ଭାରତନାଟ୍ୟମ୍ର ରୁଗ୍ଣ ସଂସ୍କରଣ, ସେଇମାନେ ପୁନଃ ସ୍ୱୀକାର କଲେ, ତାଙ୍କ ମତ ବଦଳେଇ ଦେଲେ ଯେ ନା, ଓଡ଼ିଶୀ ହେଉଛି ସ୍ୱତନ୍ତ୍ର, ଓଡ଼ିଶୀର ଏକ ଶାସ୍ତ୍ରୀୟ ଅଛି, ତେଣୁ ଏହା ଶାସ୍ତ୍ରୀୟ ନୃତ୍ୟ ମାନ୍ୟତା ଦେବାରେ କୌଣସି ଅସୁବିଧା ନାହିଁ। ତେଣୁ ସେମାନଙ୍କ ମାନସିକତାକୁ ଯିଏ ପରିବର୍ତ୍ତନ କରିପାରିଲା ନିଜର ନୃତ୍ୟର ଛନ୍ଦରେ, ସିଏ ପ୍ରତିଷ୍ଠାତ୍ରୀ ଆପଣ କହିପାରିବେ। ପରିବର୍ତ୍ତନ ତ ଅନେକ ପାଟରେ ହେଇଛି, ସମୟ ଅନୁସାରେ ପରିବର୍ତ୍ତନ ଏକ ସ୍ୱାଭାବିକ ପ୍ରକ୍ରିୟା। ଆମେ ଟୋଟାଲ 7-8 ମିନିଟ୍, 10 ମିନିଟ୍ର ସମଗ୍ର ଓଡ଼ିଶୀ ନୃତ୍ୟ ଥିଲାବେଳେ ଆଜି ଆମକୁ ଯଦି 10 ଦିନ କୁହାଯିବ, ଆମ ପାଖରେ ନାଚ ଏତେ ଷ୍ଟକ୍ ଅଛି। ତେଣୁ ପରିବର୍ତ୍ତନ ଏକ ସମୟର ପ୍ରତିରୂପ, ତା ହେବ ହିଁ ହେବ। କିନ୍ତୁ ଯେତେବେଳେ ସାରା ଭାରତବର୍ଷ ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ନୃତ୍ୟ ବୋଲି ମାନୁନଥିଲା, ସେତେବେଳେ ଯାହାଙ୍କର ନାଚ ଦେଖି ସେତେବେଳର ବରେଣ୍ୟ ଗୁରୁମାନେ, ପଣ୍ଡିତମାନେ ସ୍ୱୀକାର କଲେ, ସେ ତ ଗୁରୁ ସଂଯୁକ୍ତ ପାଣିଗ୍ରାହୀ। ତେଣୁ ସିଏ ଛାଡ଼ି ଯାଇଛନ୍ତି କ'ଣ, ସିଏ ଦେଇଥିବା ଜିନିଷକୁ ଆମେ ନୃତ୍ୟଶିଳ୍ପୀମାନେ ବିକି ଭାଙ୍ଗି ଚଳୁଛୁ। ଶିଶୁ ନୃତ୍ୟଶିଳ୍ପୀ ଭାବେ ସେ 8 ବର୍ଷ ବୟସରୁ ପୁରାତନ ଶାସ୍ତ୍ରୀୟ ନାଟକକୁ ଆଦରି ନେଇଥିଲେ। ଗୁରୁ କେଳୁଚରଣ ମହାପାତ୍ରଙ୍କ ଅଧୀନରେ ସେ ନୃତ୍ୟ ଶିକ୍ଷା କରୁଥିଲେ ଏବଂ ଭାରତନାଟ୍ୟମ 6 ବର୍ଷ ଶିକ୍ଷା କରୁଥିଲେ। ଆନ୍ତର୍ଜାତୀୟ ଶିଶୁ ଚଳଚ୍ଚିତ୍ର ମହୋତ୍ସବରେ ସେ ଅଂଶଗ୍ରହଣ କରି କୁନି ନୃତ୍ୟଶିଳ୍ପୀ ଭାବେ ପ୍ରସିଦ୍ଧି ଲାଭ କରିଥିଲେ। ଧୀରେ ଧୀରେ ସେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ବେଶ୍ ନାଁ କରିଥିଲେ। 1975ରେ ତାଙ୍କୁ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କରାଯାଇଥିଲା। 1977ରେ ସେ ଡେନମାର୍କର ଏକ ସେମିନାରରେ ନୃତ୍ୟ ପରିବେଷଣ କରିଥିଲେ। କହନ୍ତି ସେଥିପାଇଁ ସଞ୍ଜୁ ଭଳିଆ ଗାଁ ଗହଳରେ ମଧ୍ୟ ସଞ୍ଜୁ ଭଳିଆ ନାଚିବୁ କି, ତେଣୁ ଏହା ଏକ ପ୍ରଖ୍ୟାତ କଥା। ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଜାଣିବାରେ ଓଡ଼ିଶୀ ନୃତ୍ୟର ଯେଉଁମାନେ ଆଗ ଧାଡ଼ିର ନୃତ୍ୟ ଶିଳ୍ପୀ ଥିଲେ, ଯେଉଁମାନେ ଓଡ଼ିଶୀ ନୃତ୍ୟକୁ ଆଜି ସେହି ପର୍ଯ୍ୟାୟରେ ପହଞ୍ଚାଇଛନ୍ତି, ଗୁରୁ କେଳୁଚରଣ ମହାପାତ୍ରଙ୍କ ସୁଯୋଗ୍ୟ ଛାତ୍ରୀ ହିସାବରେ ସଂଯୁକ୍ତା ପାଣିଗ୍ରାହୀ ଆମ ପାଇଁ ନିଶ୍ଚିତ ଅମର ରହିବେ। ଓଡ଼ିଶୀ ନୃତ୍ୟ ଯେତେ ଦିନ ଥିବ ସଞ୍ଜୁ ନାନୀଙ୍କର ନାଁ ଥିବ। ମୁଁ ସୌଭାଗ୍ୟବଶତଃ ମୁଁ ତାଙ୍କ ସହିତ 2-3ଟି ପ୍ରୋଗ୍ରାମ କରିଛି ଏବଂ ତାଙ୍କ ପ୍ରଡ଼କ୍ସନ ଦୁର୍ଗାଙ୍କ ଉପରେ ଏକ ହେଇଥିଲା, ସେଥିରେ ମଧ୍ୟ ମୁଁ ନିଜେ ନୃତ୍ୟ କରିଥିଲି। ସଂଯୁକ୍ତା ପାଣିଗ୍ରାହୀ ନରମ କୋମଳ, ଏକ ନରମ ଆଉ କଠିନର ଏକ ଆବରଣ ଥିଲା, ସେ ନୃତ୍ୟଟା ତାଙ୍କର ଥିଲା ଜୀବନ। ଆଉ ସେ ଦେଖିବା ପାଇଁ ଯେମିତି ଲାଗୁଥିଲେ ଯେ ସ୍ୱୟଂ ଦୁର୍ଗା, ତାଙ୍କର ଆଟିଚ୍ୟୁଡ଼୍ ମଧ୍ୟ ସେଇଭଳିଆ ଥିଲା। ସିଏ କଥା ଓଜସ୍ୱିନୀ ଥିଲା କିନ୍ତୁ ହୃଦୟଟା ଭାରି ନରମ ଥିଲା। ଆମର ମନେ ଅଛି ସେ ରାତି 3ଟା ବାଜିଗଲାଣି, ଆମର ରିଲସେଲ୍ ସରୁନି, ଆମେ କହିଲୁ ନାନୀ ଆମେ ଘରକୁ ଯିବୁ, ନହେଲେ ପୋଲିସ ଧରିବ, କେଉଁ ପୋଲିସ ଯେଉଁ ପୋଲିସ ଧରିବେ ମୋତେ କହିଦେବ, ସଞ୍ଜୁ ନାନୀ ଘରୁ ଆଉଛି। ତେଣୁ ଏଇଭଳିଆ ସିଏ ତାଙ୍କର ଥିଲା, ଆଉ ଆମକୁ ଗର୍ବିତ ଲାଗେ ଯେ ସେଇଭଳିଆ ଗୋଟେ ପର୍ସନାଲିଟି ଆମ ଓଡ଼ିଶୀ ନୃତ୍ୟରେ ଦିନେ ଥିଲେ ଏବଂ ତାଙ୍କୁ ଆମେ ଆଜି ବି ମନେ ପକାଉଛୁ। ତାଙ୍କ 79ତମ ଆଜି ଜନ୍ମଦିନ ଥିଲା। ଡେନମାର୍କର ଜଣେ ଅଭିନେତ୍ରୀ ଜୁଲିଆ ଭାର୍ଲେ ତାଙ୍କୁ ଭଗବାନଙ୍କ ପାଇଁ ତିଆରି ହୋଇଥିବା ନୃତ୍ୟଶିଳ୍ପୀ ବୋଲି କହିଥିଲେ।
ସେ କହିଥିଲେ ସେ ଜଣେ ଯାଦୁକରୀ ନୃତ୍ୟଶିଳ୍ପୀ। ତାଙ୍କ ନୃତ୍ୟ ସମସ୍ତଙ୍କୁ ଆକର୍ଷିତ କରିଥିଲା। ଏକ ସାକ୍ଷାତକାରରେ ସଂଯୁକ୍ତା କହିଥିଲେ, ମତେ ଯଦି ଜୀବନ ସାରା ନୃତ୍ୟ କରିବାକୁ କୁହାଯାଏ ତେବେ ମୁଁ କରିବି ଏବଂ ନୃତ୍ୟ ପାଇଁ ମୁଁ କିଛି ବି ସହିପାରିବି। ତେବେ ଆଜି ସେହି ମହାନ ନୃତ୍ୟଶିଳ୍ପୀ ସଂଯୁକ୍ତା ପାଣିଗ୍ରାହୀଙ୍କ ଜନ୍ମଦିନ। ତାଙ୍କର ସ୍ୱର୍ଗୀୟ ନୃତ୍ୟ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ତାଙ୍କ ନୃତ୍ୟର ଝଲକ ଆଜି ବି ସମସ୍ତଙ୍କ ହୃଦୟରେ ଏକ ଛାପ ଛାଡ଼ି ଯାଇଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।